ଆଜିର ଟପିକ୍ ହେଲା ଜୀବନ। ଏହାର ମାନେ କ'ଣ କେହି ଜାଣିଛନ୍ତି କି? ମୋତେ କିଏ କହିପାରିବେ? ଜୀବନ ବା ଲାଇଫ୍ ସମସ୍ତଙ୍କ ପାଇଁ ଭିନ୍ନ ଭିନ୍ନ ହୋଇଥାଏ। କିଏ ଏହାକୁ ଏକ ଅସରନ୍ତି ଚଲାପଥ ଭାବିଥାଏ, ତାହା ନୁହେଁ। କାରଣ ଏହା ଅସରନ୍ତି କିପରି ହୋଇପାରିବ? ନୁହେଁ କି? ମୋ ପାଇଁ ଜୀବନ ବା ଲାଇଫ୍ କହିଲେ ଏକ ଏଭଳି ଜିନିଷ ଯାହାକୁ ମୁଁ ପଦ୍ୟ ବା ଗଦ୍ୟ ଆକାରରେ ନା କି ଲେଖା ଆକାରରେ ବି ବର୍ଣ୍ଣନା କରିପାରିବି। ବାସ୍ ଏହାକୁ ଅନୁଭବ କରିହେବ। କିଏ କେଉଁ ପ୍ରକାରରେ ଏହାକୁ କେଉଁ ଶୈଳୀରେ ଅନୁଭବ କରୁଛି ତାହା ଏଠାରେ ପ୍ରତିପାଦ୍ୟ ଅଟେ। ମୁଁ ମୋ ଜୀବନରେ ଏମିତି ଏକ କିଛି କାମ କରିବାକୁ ଚାହେଁ ଯାହା ଅପରିକଳ୍ପନୀୟ ହେବ। ତାହା ଯାହାକି ସ୍ୱପ୍ନ ଆକାରରେ ସମସ୍ତଙ୍କୁ ନ ଜଣାଇ ବାସ୍ତବ ଦୁନିଆର ଏକ ଛବି ହୋଇପାରିବ। ଜୀବନ ସମସ୍ତଙ୍କ ପାଇଁ ଯେତେ ଲମ୍ବା ହେଲେ ବି ତାହା ସ୍ଥାୟୀ ଭାବେ ରହିପାରିବ ନାହିଁ। ଜୀବନ ବହୁତ ଛୋଟ ଅଟେ, ତେଣୁ ଏହାକୁ ଭରପୁର ଭାବେ ଅନୁଭବ କର। ପ୍ରକୃତି ସହିତ ଖେଳି ନିଜ ଅନ୍ତରର ଅନୁଭୂତିକୁ ଜାଗ୍ରତ କରି ବାସ୍ତବ ଦୁନିଆକୁ ପୁଣି ଥରେ ଫେରିଆସ। ଆମେ କ'ଣ ପାଇଁ ଅଛୁ, କ'ଣ ଆମ୍ଭମାନଙ୍କର କାର୍ଯ୍ୟ, ତାହା ନିଜ ଅନ୍ତରକୁ ପଚାରି ସେହି କାର୍ଯ୍ୟକୁ କିପରି ସାଫଲ୍ୟମଣ୍ଡିତ କରିବା, ତାହାର ଏକ ସଫଳ ରୂପାୟନ କିପରି ଦେବା, ତାହାର ଚିନ୍ତା କରିବା ଉଚିତ। ନଚେତ୍ ଜୀବନର କିଛି